ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର। ଟଏଲେଟ୍ ଫ୍ଲସ୍ରେ ରେଞ୍ଜର ବାବୁ ଲୁଚାଇ ରଖିଥିଲେ ଟଙ୍କା। ବାବୁମାନେ ଧରା ପଡ଼ିବା ପରେ ଖୋଲୁଛି ଗୁମର। ବଡ଼ ମାଛଙ୍କ ସୁରକ୍ଷାରେ ଥିଲେ ଏଇ ଛୋଟ ମାଛ। ଅଭିଯୋଗ, ବିକ୍ରମ ଆରୁଖ ପ୍ରଦୀପ ଅମା ଜଙ୍ଗଲ ମନ୍ତ୍ରୀ ଥିବାବେଳେ ଦେଉଥିଲେ ସୁରକ୍ଷା। ଚର୍ଚ୍ଚା, ତୃତୀୟ ମହଲାର କୁଟେ ଓ ପାଣ୍ଡିଆନଙ୍କ ପାଖକୁ ଯାଉଥିଲା ଟଙ୍କା। ଇସି କଲେକ୍ସନର ଏଜେଣ୍ଟ ବସିଥିଲେ ତୃତୀୟ ମହଲାରେ। T4 ୱାର୍କ କରି ହେଉଥିଲା ଲୁଟ୍। ମୋହନ ସରକାର ଆରମ୍ଭ କରିଛନ୍ତି ମାଫିଆଙ୍କ ଅଣ୍ଟା ଭଙ୍ଗା। ଭିଜିଲାନ୍ସ ରେଡ୍ ବେଳେ ରେଞ୍ଜର ବାବୁଙ୍କ କଳା କାରନାମା ଦେଖନ୍ତୁ। ଟଏଲେଟ୍ ଫ୍ଲସ୍ରେ ରେଞ୍ଜର ବାବୁ ଲୁଚାଇ ରଖିଥିଲେ ଟଙ୍କା। ରେଞ୍ଜର ବାବୁଙ୍କ ଏ କାରନାମା ଦେଖି ତାଜୁବ ଭିଜିଲାନ୍ସ। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘର ସମେତ 8 ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜ ଅଫିସ୍, କାଲଟାକ୍ ସ୍ଥିତ ଘର, ଫୁଣ୍ଟୁଣି ଥାନା ରାହାଙ୍ଗୋଳ ସ୍ଥିତ ଫାର୍ମ ହାଉସ୍, କଟକ ବୀରକିଶୋରପୁର ସ୍ଥିତ ପୈତୃକ ବାସଭବନ, ଭୁବନେଶ୍ୱର GGP କଲୋନୀ ସ୍ଥିତ ଘର ଭିଜିଲାନ୍ସ ଚଢ଼ାଉ କରିଛି। ବିଭୁଦାନନ୍ଦଙ୍କ ପରି ବାବୁମାନେ ଧରା ପଡ଼ିବା ଉପରକୁ ଛୋଟିଆ ଜିନିଷ ଭଳି ଦେଖାଯାଉଥିବା ବେଳେ ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ବିକ୍ରମ ଆରୁଖ ପ୍ରଦୀପ ଅମା ଜଙ୍ଗଲ ମନ୍ତ୍ରୀ ଥିବାବେଳେ ଥାର୍ଡ ଫ୍ଲୋର୍ରେ ବସିଥିବା କୋଟେରୀରେ କୁଟେ ଓ ପାଣ୍ଡିଆନ ଏମାନଙ୍କ ପାଖରୁ ଟଙ୍କା ନେଉଥିଲେ ବୋଲି ଅଭିଯୋଗ ହୋଇଛି। ସିଧା ସିଧା କହିବାକୁ ଗଲେ PC କଲେକ୍ସନର ଏଜେଣ୍ଟ ବସିଥିଲେ ତୃତୀୟ ମହଲାରେ। T4 ୱାର୍କ କରି ହେଉଥିଲା ଲୁଟ୍। ସମୟରେ ଏଇ ଯେଉଁ ମନ୍ତ୍ରୀମାନେ ଥିଲେ ସେମାନେ PC ସଂଗ୍ରହ କରୁଥିଲେ ଅଫିସରମାନଙ୍କ ଦ୍ୱାରା କେଳେଙ୍କାରୀ କରାଇକିରି, ଏବଂ ସେଥିରୁ ଯେଉଁ ଧନ ଆସୁଥିଲା ସେ ଧନରୁ ନିଜେ ବ୍ୟକ୍ତିଗତ ଭାବରେ ବ୍ୟବହାର କରୁଥିବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ତାଙ୍କ ଦଳୀୟ ଚାନ୍ଦା ହିସାବରେ ଦେଉଥିଲେ। ଦଳୀୟ ଚାନ୍ଦା ହିସାବରେ ତାଙ୍କର କେତେ ସମୃଦ୍ଧି ପାଉଥିଲା ଦଳ ସେ ତ ଅଲଗା କଥା, କିନ୍ତୁ ସେଇଟା ଅନେକ ସମୟରେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ମଧ୍ୟ ବ୍ୟବହାର ହେଉଥିଲା। ଏଥିଲାଗି ସମସ୍ତେ କହୁଥିଲେ ଯେ ବିନା PC କାମ ଚାଲୁନାହିଁ। ବର୍ତ୍ତମାନ ମଧ୍ୟ ସେଭଳି ଭାବରେ ଯେଉଁ ଧରପକଡ଼ ଚାଲିଛି, ମୁଁ ଆଶା କରିବି ଯେ ମୋହନ ସରକାରଙ୍କର ନିଷ୍ଠାପରତା ଯଦି ବଜାୟ ରହିବ ସେଇଟା ଅନବରତ ଭାବରେ ଚାଲିବ, ଯାହାଫଳରେ ଏଇଟା ଭାଙ୍ଗିଯିବ ଅଣ୍ଟା। ଆଜି ସକାଳେ ଆଠଗଡ ଥାନା ବୀରକିଶୋରପୁର ଏବଂ କୁଣ୍ଟୁଣି ଥାନା ରାହାଙ୍ଗୋଳ ଠାରେ ଥିବା ଏକ ଫାର୍ମ ହାଉସରେ ଭିଜିଲାନ୍ସର ଏକ 12 ଟିମ୍ କରିଥିଲା ଚଢ଼ାଉ। ରାହାଙ୍ଗୋଳ ଠାରେ ଥିବା ଫାର୍ମ ହାଉସ 5 ଜମି ରହିଛି। ଗୋଟିଏ 2 କୋଠା ସାଙ୍ଗକୁ 1 ବିଶିଷ୍ଟ 2 ଘର ରହିଛି। 37,000 କୁକୁଡ଼ା ରହିବା ଭଳି 2 ଶୀତତାପ ନିୟନ୍ତ୍ରିତ କୁକୁଡ଼ା ଫାର୍ମ ରହିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଟଙ୍କା। ବନାଞ୍ଚଳ ଅଧିକାରୀ ଜଣକ ବିଳାସମୟ ଜୀବନଯାପନ କରୁଥିଲେ। ଏହି ଫାର୍ମରେ ମୟୂର, ଠେକୁଆ, ବିଭିନ୍ନ ପ୍ରଜାତିର ଦେଶୀ ବିଦେଶୀ ଚଢ଼େଇ, ବତକ, ଦେଶୀ କୁକୁଡ଼ା ରହୁଥିଲେ। ବିଭିନ୍ନ ଦେବାଦେବୀଙ୍କ ବଡ଼ ବଡ଼ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ ରେଞ୍ଜର। ଏକ ପାର୍କ ମଧ୍ୟ ରହିଛି। ପାର୍କରେ ଦୋଳି ସହିତ ମାନଭଞ୍ଜନର ବ୍ୟବସ୍ଥା ମଧ୍ୟ ରହିଛି। ରେଞ୍ଜରଙ୍କ ପତ୍ନୀଙ୍କ ନାଁରେ ଫାର୍ମ ହାଉସ୍ ବି ରହିଥିବା ଜାଣିବାକୁ ମିଳିଛି। ଭିଜିଲାନ୍ସ ବିଭାଗକୁ ବହୁତ ଧନ୍ୟବାଦ ଯେ ସେମାନେ ଏଇ ସବୁ ଚୋରମାନଙ୍କୁ ଯେଉଁ ଧରୁଛନ୍ତି, ଯେଉଁମାନେ ଟଙ୍କା ଆତ୍ମସାତ କରି ରଖିଛନ୍ତି, ଏବଂ ଭିଜିଲାନ୍ସ ବିଭାଗ ମଧ୍ୟ ଚାଲୁ ରଖନ୍ତୁ ଯେ ଛୋଟ ମାଛ ଛଡ଼ା ବଡ଼ ବଡ଼ ମାଛକୁ କେମିତି ଧରିବେ। ଆଜି ଯେଉଁ ରେଞ୍ଜରଟି ଧରା ପଡ଼ିଲା, ତାର ସିଂହ ବାବ ତାଙ୍କର ଯେଉଁ ପୂର୍ବତନ ମନ୍ତ୍ରୀ ବିକ୍ରମ ବାବୁ ପକେଟକୁ ଯାଇନି ତ? କାଲି ଯେଉଁ ପରିକ୍ରମା ପ୍ରକଳ୍ପରେ ଯେଉଁ ଇଞ୍ଜିନିୟର ଧରା ପଡ଼ିଲେ 1.5 କେଜିରୁ ଉର୍ଦ୍ଧ ସୁନା ଗହଣା ମିଳିଲା, ତାର ସିଂହ ବାବ 5T ସଚିବ, ପୂର୍ବତନ ସଚିବ ପାଣ୍ଡିଆନ ପକେଟକୁ ଯାଇନି ତ? ଅନ୍ୟ ଯେଉଁ ଅଫିସର ମାନେ ଧରା ପଡ଼ୁଛନ୍ତି, ତାର ବଡ଼ ବଡ଼ ସିଂହଭାଗ ବବିଦାସ ପକେଟକୁ ଯାଇନି ତ? ସେଇଟା ମୂଳ ଖୋଳିବାର ଅଛି ସରକାରଙ୍କର। ସେମାନେ ଜାଣିଶୁଣି ଏଭଳିଆ କରିଛନ୍ତି ଏବଂ ସେ ସମସ୍ତଙ୍କୁ ଭାଗ ବାଣ୍ଟରେ କରିକି ଦେଉଥିଲେ, ଏବଂ ତାହାର ଅନ୍ତ ନାହିଁ କେଉଁ ଭଳିଆ ଅନ୍ୟାୟ କରାଯାଇପାରିବ, ପଇସା ନିଆଯାଇପାରେ ସବୁ ଜାଗାରେ। ତେଣୁ ମୋର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ, ଏଭଳିଆ କାର୍ଯ୍ୟକ୍ରମ ଜାରି ରହୁ, କିଛି ଲୋକଙ୍କର ଉପକାର ହଉ, ଏବଂ କିଛି ଲୋକ ଏଭଳିଆ କାମରୁ ନିବୃତ୍ତ ମଧ୍ୟ ରହନ୍ତୁ। ବନ୍ଦ ସରକାର ଆସିବା ପରେ ଭାଙ୍ଗିଛି ମାଫିଆଙ୍କ ଅଣ୍ଟା। ଗୋଟିଏ ପରେ ଗୋଟିଏ କୁବେର ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। କୁବେରା ନମ୍ବର 1 ସୁନୀଲ ରାଉତ, ଲୋୟର ସୁକ୍ତେଲ ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର। କୁବେରା ନମ୍ବର 2 ରାମଚନ୍ଦ୍ର ମିଶ୍ର, ଅବକାରୀ ଜଏଣ୍ଟ କମିଶନର। କୁବେରା ନମ୍ବର 3 ପ୍ରଭାସ ପ୍ରଧାନ, ଜଳସମ୍ପଦ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। କୁବେରା ନମ୍ବର 4 ପ୍ରଦୀପ ରଥ, OBCC ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ତାଙ୍କ ନିକଟରୁ ଆଖି ଖୋସି କରିଦେଲା ଭଳି ସମ୍ପତ୍ତି ଜବତ ହୋଇଛି। ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ସହିତ ଆଠଗଡ଼ରୁ ସନ୍ତୋଷ, ଢେଙ୍କାନାଳରୁ ବିପ୍ଳବ ରାଉଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।